ରାତି ତମାମ ସାରା ଦିନ ହକ୍ ଦାବିରେ ନ୍ୟାୟ ଆଶାରେ କରୋନା ଯୋଦ୍ଧା କାରଣ ଠକି ଦେଲେ ସରକାର ବିପଦ ବେଳେ ଡକରା ଆଉ ଏବେ ବିଦା ରାତାରାତି 500 ପାରା ମେଡିକାଲ ଷ୍ଟାଫଙ୍କ ଛଟେଇ ନିର୍ଦ୍ଦେଶ ଯାହାର ପ୍ରତିବାଦରେ ଧାରଣାରେ କରୋନା ଯୋଦ୍ଧା ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସର କରୋନା କାଳରେ ଆଗ ଧାଡ଼ିର ଯୋଦ୍ଧା ମାଗୁଛନ୍ତି ଜବାବ କୌଣସି କଲେକ୍ଟର ଦେଖା ନାହିଁ ସେ ଆମକୁ ନିଜେ ବି କହିଥିଲେ ଯେ ଆମେ କାଲି ତମକୁ କିଛି ନା କିଛି ଜଣେଇବୁ ତଥାପି ଆମେ ଅପେକ୍ଷା କରିଥିଲୁ ଏପର୍ଯ୍ୟନ୍ତ କିଛି ବି ଆମକୁ ଦେଖା ଦେଇନାହାନ୍ତି କଲେକ୍ଟର ଏବେ ହିରୋ ହୋଇଛନ୍ତି ଆମ କୋଭିଡ ଯୋଦ୍ଧା ମାନଙ୍କ ଯୋଗୁଁ ହିରୋ ହୋଇଛନ୍ତି ଆଜି ପରିଆ ଦିନ ଗାନ୍ଧୀ ଜୟନ୍ତୀରେ ଯେତେବେଳେ ଗାନ୍ଧୀ ତିନିଟା ମାଙ୍କଡ଼ ଧରି ବସିଥିଲେ ଖରାପ କଥା ଦେଖିବୁନୁ ଖରାପ କଥା ଶୁଣୁନୁ ଖରାପ କଥା କହିବୁନୁ କିନ୍ତୁ ତାଙ୍କେ କ'ଣ ଆମ ଦୁଃଖ ଶୁଣୁନାହାନ୍ତି ଆମେ ଏଇଠି କାଲି ସକାଳଠୁ ବସିଛୁ ଝିଅମାନେ କିଏ 110-120 କିଲୋମିଟର ଦୂରରୁ ଆସିକିରି ଆମର ପରିସ୍ଥିତି ଦେଖୁନାହାନ୍ତି ଗଞ୍ଜାମରେ ସ୍ଥିତି ସଙ୍ଗୀନ ବେଳେ ସାହାଯ୍ୟ ମାଗିଲେ ସରକାର ପୁରା ଜୋର ଲଗାଇଥିଲେ ସମସ୍ତ କର୍ମୀ କିନ୍ତୁ ମିଳିଲା କ'ଣ ତିନି ମାସର ଚୁକ୍ତି କରିଥିଲେ କିନ୍ତୁ ଦିନ କେଇଟାରେ ବିଦା କରିଦେଲେ ହଠାତ୍ ରୋଜଗାର ହରାଇଲେ ଏଏନ୍ଏମ୍ ଜିଏନ୍ଏମ୍ ଟେକ୍ନିସିଆନ୍ ଓ ପାରା ମେଡିକାଲ ଷ୍ଟାଫ୍ ନିଜର ଜୀବନକୁ ବିପନ୍ନ କରିକି ସେମାନେ ସେବା ଦେଲେ ଏବଂ ସରକାର ସେବା ନେଲେ ତାଙ୍କଠୁ କିନ୍ତୁ ତାଙ୍କୁ ନା ତାଙ୍କର ପାରିଶ୍ରମିକ ଦେଲେ ନା ତାଙ୍କର ତିନି ମାସର ଯେଉଁ ଅବଧି ସେଟାକୁ ପୂରଣ କରିବାକୁ ଦେଲେ ପ୍ରାୟ 500 ଜଣଙ୍କୁ ରାତି ଅଧିଆ ଛଟେ ଆଉ ଯେଉଁମାନେ ପରିଶ୍ରମ କରିଛନ୍ତି ତାଙ୍କୁ ବି ମିଳିନି ପରିଶ୍ରମ ଅନୁସାରେ ପାରିଶ୍ରମିକ ଏବେ ଆଗ ଧାଡ଼ିର ଯୋଦ୍ଧା ବୁଝିପାରୁନାହାନ୍ତି ସେମାନଙ୍କ ଭୁଲ ରହିଲା କେଉଁଠି ଏବେ ଏହି ଯୋଦ୍ଧାଙ୍କ ସମର୍ଥନରେ ଆସିଛି ବିଜେପି ଓ ଏସ୍ୟୁସିଆଇ ପ୍ରଶାସନର ଏଇଟା ଅତ୍ୟନ୍ତ ବେପରୁଆ ମନୋଭାବ ଆଉ ଲଜ୍ଜିତ ହେବା କଥା ପ୍ରଶାସନ ଯେ ଏଇଭଳି ଭାବେ ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର ଏ ଭଉଣୀମାନଙ୍କ ପାଇଁ ତାଙ୍କର ଦାବି ପୂରଣ ହେଲା ଯାଇ ଯାହା ବି ଦରକାର ପଡ଼ିବ ଏ ଟୁ ଜେଡ୍ ପୁରା ସହଯୋଗ କରିବ ସପୋର୍ଟ ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ତାଙ୍କ ପାଖରେ ରହିବ ବିପଦରେ ଡାକି ଭୁଲି ଗଲେ ରାଜ୍ୟ ସରକାର ଚୁକ୍ତି ଓ ଚାକିରି ନାଁରେ ଚକମା ଯୋଦ୍ଧାଙ୍କ ସହ ବଡ଼ ଧୋକା କରୋନା ପାଇଁ ଆଗରେ ଲଢ଼େଇ କରୁଥିଲେ ଏବେ ନିଜ ହକ୍ ଓ ରାଜ୍ୟ ସରକାରଙ୍କ ଧୋକା ବିରୋଧରେ ଆନ୍ଦୋଳନରେ ଯୋଦ୍ଧା ଏବେ ଦେଖିବାକୁ ବାକି ରହିଲା କେବେ ଶୁଣୁଛନ୍ତି ସରକାର ଗଞ୍ଜାମରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍